ଥାନାରେ ଅଭିଯୋଗ ହେବା ପରେ ଆଇଆଇସି ଅବନୀ ସାହୁଙ୍କ ନେତୃତ୍ୱରେ ତନାଖାନା ତଦନ୍ତ ଆରମ୍ଭ ହୋଇଥିବା ବେଳେ ଘଟଣାକୁ 24 ଘଣ୍ଟା ନ ପୂରୁଣୁ 2 ଅଭିଯୁକ୍ତ ଗିରଫ କରିଛି ପୁଲିସ। ଆଚ୍ଛା ରଞ୍ଜିତ ବାବୁ, କାଲି ଆଜ୍ଞା ସେ ଲୋକଟା ଗୋଦାମରୁ ଆସୁଥିଲା ଖାଇବା ଲାଗି ଘରକେ ଯାଉଥିଲା, ଆଉ ଆମ ଏଇ ଘୁଗୁରୁପୁଲା ଛକରେ 2 ଜଣ ବ୍ୟକ୍ତି ବାଇକ୍ରେ ଥିଲେ, ଆଉ ପିଟି ଦେଲେ ଯେତେବେଳେ କିଏ ଗୋଟେ ପିଟି ଦେଲା ବୋଲି ହୋ ହେଲା ଟିକେ ହେଲା, ଆମେ ଦୌଡ଼ି ଦୌଡ଼ି ଆସିଲୁ, ପହଲା ତ ଆମ୍ବୁଲାନ୍ସ ଫୋନ୍ କଲୁ, ତାଙ୍କ ରିଲେଟିଭ୍କେ ଫୋନ୍ କଲୁ, ତାପରେ ଭିଡ଼ିଓ ବି ଟିକେ ବନାଲୁ 11-12 ସେକେଣ୍ଡ କେନ୍ ମାନେ ତୁମକୁ ପିଟିଲେ ବୋଲିକରି ସେ ବାବୁଟା ଦେଇଥିଲେ, ଆମର ପାଖରେ ଭିଡ଼ିଓ ବି ଅଛି। ତ ସେ କାଣ ଗାଁଟେ ମୋର ଶାସଗୁରୁ ଗାଁଲୁ, ଆଉ ତାଙ୍କର ଘର ହେଉଛି ଏଇଟା ସ୍କୁଲ ପାଖେ, ତାର ମା ଟେଲର କାମ କରୁଛି ବୋଲି କହିଲେ, ହେତ୍କି ହେଲେ ତାପରେ ପାଣି ମାଗିଲା, ପାଣି ଦେଲୁ, ଫେର ଆମ୍ବୁଲାନ୍ସ ଆସିଲେ ଆମ୍ବୁଲାନ୍ସ ବସେ ଟେଲର ପଠାଲୁ। କାଣ ହେଲା ତାଙ୍କର ତାଙ୍କର ଡେଥ୍ ହେଇଗଲା ଆଜ୍ଞା। ଆଚ୍ଛା ଅଭିଯୁକ୍ତମାନେ ହେଲେ ଶରତ ପଟେଲ ଓ ଅଶୋକ ହରପାଲ। ସୂଚନା ଯୋଗ୍ୟ ଯେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନା ଅନ୍ତର୍ଗତ ବିଜେପୁର ପେକ୍ସରେ ପିଓର କାମ କରୁଥିବା ଥୁବୁଡିଙ୍ଗ ଗାଁର ସୂର୍ଯ୍ୟମଣି ମାଝୀଙ୍କୁ ହତ୍ୟା କରାଯାଇଥିବା ଗତ ରାତିରେ ଟିଟିଲାଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ଅନ୍ୟ ଦିନ ପରେ ଗତକାଲି ମଧ୍ୟ ବିଜେପୁର ପେକ୍ସରେ କାମ ସାରି ସୂର୍ଯ୍ୟମଣି ନିଜ ମୋଟରସାଇକେଲ ସାହାଯ୍ୟରେ ମଧ୍ୟାହ୍ନ